ସରକାରଙ୍କ ଅଜବ ନିୟମ, 40 ଜଣ ପିଲାରେ ଚାଲିପାରିବ ନାହିଁ ବିଦ୍ୟାଳୟ, ଫଳରେ ଆଜିକୁ 6 ମାସ ହେବ ବିଦ୍ୟାଳୟରେ ତାଲା ଝୁଲୁଛି। ଏପଟେ 40 ଜଣ ଶିଶୁଙ୍କ ଭବିଷ୍ୟତ ଏବେ ଅନ୍ଧାର ଘେରରେ ଥିବା ବେଳେ ପ୍ରଶ୍ନ ଉଠୁଛି, ଏମାନେ କ'ଣ ପାଠ ପଢ଼ିବେନି? ଯଦି ପଢ଼ିବେ ତେବେ କେଉଁଠି ପଢ଼ିବେ? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଓ ଅଧ୍ୟୁଷିତ ଅଞ୍ଚଳ ନୂଆପଡ଼ା ଜିଲ୍ଲା ସଦର ବ୍ଲକ କଟିଙ୍ଗପାଣି ଗ୍ରାମରେ। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟରୁ ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ କମ୍ ପିଲା ଥିବା ଦର୍ଶାଇ ବନ୍ଦ କରିଦିଆଯାଇଛି, ଯାହାଫଳରେ ପିଲାମାନେ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ଗ୍ରାମରେ 150ଟି ପରିବାର ବସବାସ କରୁଥିବା ବେଳେ 40ରୁ ଉର୍ଦ୍ଧ୍ୱ ପିଲା ଶିକ୍ଷା ପାଇବା ପାଇଁ ଯୋଗ୍ୟ ଥିବା ଦେଖିବାକୁ ମିଳିଛି। ଏପରିକି ଗ୍ରାମବାସୀ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏପଟେ ଗାଁରେ ଜଣେ ଶିକ୍ଷିତ ବ୍ୟକ୍ତି ଗାଁ ପରିସରରେ ଥିବା ଆମ୍ବ ଗଛ ମୂଳେ ନିଃସ୍ୱାର୍ଥ ଭାବେ ଶିକ୍ଷା ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। ଗ୍ରାମ କଟିଙ୍ଗପାଣି, ପଞ୍ଚାୟତ ଭରୱାମୁଣ୍ଡା, ପୋଷ୍ଟ ଅଫିସ ଧରମୁଣ୍ଡା, ଥାନା ଧରମୁଣ୍ଡା, ଜିଲ୍ଲା ନୂଆପଡ଼ା, ବ୍ଲକ ନୂଆପଡ଼ା। ସାର୍, ମୋର କହିବାର ଅଛି କି ମୋର କଟିଙ୍ଗପାଣି ଗ୍ରାମରେ 150 ପରିବାର ଅଛନ୍ତି, ବାକି ସ୍କୁଲ ଗୋଟେ ଖୋଲା ହେଇଛେ ଏଠି, ବାକି ସ୍କୁଲକେ 6 ମାସ ହେଇଗଲା ସାର୍, ବନ୍ଦ କରିଦେଇଛେ। ଆମର ପିଲା ଛୁଆ କ'ଣ ଯେତେ ପିଲା ଛୁଆ ମାନେ ଅଛନ୍, ପୁରା ଭବିଷ୍ୟତ ବିଗିଡ଼ି ଯାଉଛେ। ଯେନ୍ତା ଆମେ ମାଙ୍କର ଭଳିଆ ହେଲୁ, ହେନ୍ତା ମୋର ପିଲା ଛୁଆମାନଙ୍କୁ ବି ସରକାର ଛିଣି ଦେଉଛେ। ସାର୍, ମାଷ୍ଟର ଆ 7 ଲୋକର ସଂଖ୍ୟା ଦେଖାଇ ଦେଲେ ସାର୍ ଡିଓ ପାଖେ, ଆଉ ଡିଓ କହିଲେ କି ନାଇଁ କଟିଙ୍ଗପାଣିରେ ପିଲା ନାହିଁ, ତ ସ୍କୁଲକେ ବନ୍ଦ କରାଯାଉ, ସେଥି ତ ପିଲା ଛୁଆମାନେ ବି ନି ପଠାବାର ଲୋକମାନେ ବୋଲିକରି ମାଷ୍ଟର ଲେଖିକରି ଦେଲା ସାର୍, ଏଠି ଚେୟାରମ୍ୟାନ୍କେ ଦସ୍ତଖତ ମାଗିଲା, ନେଇକରି ପୁରା ବନ୍ଦ କରିଦେଲି। ଏବେ କେତେ ପିଲା ଅଛନ୍ ପଢ଼ବା ଲାଗି? ଏବେ ସାର୍ 52 ପିଲା ଅଛନ୍ ସାର୍ ପଢ଼ବା ଲାଗି। ମୁଇଁ ନିଜେ ଡିଓ ପାଖେ ଯିଇଥିନି ସାର୍, ଗାଁର ଲୋକମାନଙ୍କେ ଧରିକରି, ଭଦ୍ର ଲୋକମାନଙ୍କେ ଧରିକରି ଯିଏ। ହଁ ସାର୍, ଆମର ତ କଟିଙ୍ଗପାଣିଟା ଫେବୃଆରୀ 2018 ବନ୍ଦ ହେଲା ଡ୍ୟୁ ଟୁ ଲେସ୍ ଏନ୍ରୋଲମେଣ୍ଟ ସରକାରଙ୍କ ନିର୍ଦ୍ଦେଶ କ୍ରମେ। ତାପରେ ଆମର ପାଖକେ ସୂଚନା ଆସିଥିଲା କି ସେନ ଆଉ ଅଛନ୍ 42ଟା ପିଲା ଯେଉଁମାନେ ସ୍କୁଲରେ ଏନ୍ରୋଲ୍ ହେବାର୍କେ ଅଛେ ବୋଲିକରି। ତାପରେ ଆମେ 2 ଥର ଗଲୁ ଆଉ ଚେକ୍ କରିଛୁଁ, ଏବିଓ ମାନେ ଯାଇଥିଲେ ଆମର, ତଥା ଗୋଟେ ଟିମ୍ ବି ଗଠନ କରାହେଇଥିଲା ଯାଇଥିଲେ, ସେମାନେ ଦେଖିଲେ ତା ଭିତରୁ 28ଟା ପିଲା ଯେନ୍ ଅଛନ୍ ସେମାନେ ଅଣ୍ଡର ଆଉ ଓଭରେଜ୍ରେ ଆସୁଛନ୍, ଯେନକି ଆମର 1ରୁ 5 କ୍ଲାସ୍ ହିଁ ସେନ ଅଛେ। ତ ଆମେ 1ରୁ 5 କ୍ଲାସ୍ ଭିତରେ ତାହାକୁ ମାନେ ଏଲିଜିବୁଲ୍ ନେଇପାରିଲୁ, ବଟ୍ ଆଉ ଯେନ୍ 8ଟା ପିଲା ରହିଲେ ଏଲିଜିବୁଲ୍ ସେମାନେ ଅଛନ୍ ନିୟରେଷ୍ଟ ସ୍କୁଲ ଯେନ୍ ଅଛି, ଗୋଟେ ଲୋଡ୍ରା ଅପର୍ ପ୍ରାଇମେରୀ ସ୍କୁଲ, ଆଉ ଗୋଟେ ଭାଉସିଲ୍ ପ୍ରାଇମେରୀ ସ୍କୁଲ, ଇନ ସେମାନେ 8 ଜଣ ଏନ୍ରୋଲମେଣ୍ଟ ଅଲରେଡ଼ି କରିକିରି ରଖିଛନ୍, ଆଉ ସେମାନେ ପଢ଼ି ବି ଯାଉଛନ୍। ଆଉ 7ଟା ପିଲା ଯେନ୍ଟା ରହିଲେ ସେମାନେ ଅଙ୍ଗନବାଡ଼ିରେ ପଢ଼ୁଛନ୍। ତ ଏସବୁକେ ଦେଖିଲା ବେଳେ ଆମକୁ ସେ ଗାଁରେ ବର୍ତ୍ତମାନ ଏଲିଜିବୁଲ୍ ପିଲା 8 ଜଣ ଅଛନ୍, ଆଉ 7 ଜଣ ନେକ୍ସଟ ଇୟର୍କେ ବାହାରିବେ, ହେଲେ 8-7 15 ଜଣ ପିଲା ଆମର ଆଖି ଆଗରେ ଅଛନ୍। ଆଉ ଯଦି ଆମର ମାନେ ଅଧିକା ପିଲା ହେଇପାରିବେ ତାହେଲେ ଆମେ ସେଇଠି ନିହାତି ଆଉ ଗୋଟେ ମାନେ ସେଇ ସ୍କୁଲଟାକେ ଆଉ ଥରେ ରିଓପନ୍ କରିବା ଲାଗି ଆମେ ଗଭର୍ଣ୍ଣମେଣ୍ଟକେ ପ୍ରପୋଜାଲ୍ ଦେମୁ।